କୃଷ୍ଣପ୍ରସାଦ ବ୍ଲକ ଖିରିସାହି ଗାଁରୁ ଆସିଛି ଦାଦନ ଯନ୍ତ୍ରଣାର କରୁଣ ଚିତ୍ର। ଦେଖନ୍ତୁ, ଆଜି ସକାଳୁ ସକାଳୁ ଯାହା ଖବର ଆସିଛି, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଖିରିସାହି ଗ୍ରାମର ଯିଏ ରାଜା ବେହେରା ରହିଛନ୍ତି, ସେ ସମୁଦ୍ରରେ ମାଛ ମାରୁଥିଲେ ଏବଂ ମାଛ ମାରିବା ସମୟରେ ସେ ଯେହେତୁ ତାଙ୍କର ସେଇ ଗଭୀର ସମୁଦ୍ରରେ ମୃତ୍ୟୁବରଣ କରିଥିବାର ଯାହା ଯୋଉ ସମୁଦ୍ରରେ ଅଘଟଣର ଖବର ଆସୁଛି, ସେ ମଧ୍ୟ ତାଙ୍କର ଯାହା ଖବର ଆସୁଛି, ସେଇ ଗଭୀର ସମୁଦ୍ରରେ ଡଙ୍ଗା ଓଲଟି ଯାଇଥିଲା ମାଛ ଧରୁଥିବା ସମୟରେ ଏବଂ ଘଟଣାସ୍ଥଳରେ ମଧ୍ୟ ତାଙ୍କର ମୃତ୍ୟୁବରଣ ଖବର, ଯାହା ମୃତ୍ୟୁ ହୋଇଥିବାର ଖବର ଆସୁଛି। ତାଙ୍କ ସମ୍ପର୍କୀୟ କିଛି ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ରାଜା ବେହେରା ଯିଏ ରହିଛନ୍ତି, କର୍ଣ୍ଣାଟକର ଗଭୀର ସମୁଦ୍ରକୁ ଯାଇ ମାଛ ଧରୁଥିଲେ, ଯାହା ତାଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି, କଣ ରହିଛି ସେ ଖବର ଆଉ କଣ କହିବେ? ସେ ତ ବର୍ତ୍ତମାନ ପାଇଁ ସେ କାଲି ରାତି 10ଟାରୁ ଆମେ ଶୁଣିବାକୁ ପାଇଲୁ, ବର୍ତ୍ତମାନ ସେ ମୃତ୍ୟୁବରଣ କରିଛନ୍ତି ସମୁଦ୍ର ଭିତରେ। ତାପରେ ଡେଡ୍ ବଡି ସେ ପାଇ ଯାଇଛନ୍ତି ଯେ ଈଶ୍ୱରଙ୍କ କୃପାରୁ ଡେଡ୍ ବଡି ପାଇ ଯାଇଛନ୍ତି। ଡେଡ୍ ବଡି ବର୍ତ୍ତମାନ ପାଇଁ ମେଡିକାଲରେ ଅଛି। ସେଟା ପୋଷ୍ଟମର୍ଟମ ହେଇ ପୁଣି ଯେମିତି ସୁରକ୍ଷାରେ ପୁଣି ଗାଁକୁ ଆସିବ, ସେଇଟା ଆମେ ଚାହୁଁଛୁ। ସରକାରଙ୍କ ତରଫରୁ ସେଇଟା ଆମକୁ ସାହାଯ୍ୟ ଆଉ କଣ ସହାୟତା ଚାହୁଁଛନ୍ତି ଆପଣ? ଆଉ ଯେହେତୁ ସହାୟତା, ତାଙ୍କର ଛୋଟ ଛୁଆ ପିଲା ଅଛନ୍ତି, ସେମାନଙ୍କ ଭରଣ ପୋଷଣ ପାଇଁ ଯୋଉ ମାଲିକର ପାଖେ ଯାଇକି କାମ କରୁଥିଲେ, ସେଠି ସେ ମୃତ୍ୟୁବରଣ କରିଛନ୍ତି। ସେ ମାଲିକ ତାଙ୍କୁ ତାଙ୍କର କ୍ଷତି ଭରଣ ପୋଷଣ ଦେବା ପାଇଁ ଆମେ ଦାବି ରଖୁଛୁ। ତା ସହିତ ମଲା ଶରୀରର ପୁଣି ସୁରକ୍ଷାରେ ଆସିକି ତାଙ୍କ ଘରଟି ପହଞ୍ଚୁ। ନିଶ୍ଚିତ, ଇଏ ଥିଲେ ଯୋଉ ଗ୍ରାମବାସୀ, ଯାହା ଖିରିସାହି ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଯେହେତୁ ସେ ଗରିବ ପରିବାରଟି ଗରିବ ଥିଲେ। ରାଜା ବେହେରା ଯିଏ ରହିଛନ୍ତି, ସେ ଏକମାତ୍ର ଯେହେତୁ ପୁଅ ଥିଲେ, ଯୋଉ ଯାହା ମାନେ ରୋଜଗାରିଆ ପୁଅ ଥିଲେ। ବର୍ତ୍ତମାନ ତାଙ୍କର ମୃତ୍ୟୁ ଖବର ଆସୁଛି। ତାଙ୍କ ସମ୍ପର୍କୀୟ ମଧ୍ୟ ଅଛନ୍ତି। କଣ କହିବେ ଆଜ୍ଞା? ଯେହେତୁ ରାଜା ବେହେରା ମୃତ୍ୟୁବରଣ ଖବର ଆସୁଛି, କଣ କହିବେ? ଆଜ୍ଞା, ରାଜା ବେହେରା ଯାଜନ ଯାଇଥିଲେ, ସେଠି ଟ୍ରଲରରେ କଷିକି ସେ ମରିଯାଇଛି। ସରକାର ପାଖରେ ଏତିକି ଆବେଦନ, ତାଙ୍କୁ କିଛି ସର୍ତ୍ତ ସହାୟତା ଦେଲେ କି ପରିବାର ପାଇଁ ଭଲ ହବ। ନିଶ୍ଚିତ, ସେ ସରକାରଙ୍କ ପାଖେ ନିବେଦନ କରୁଛନ୍ତି କିପରି ସହାୟତା ଯିବେ। ଆମେ ମଧ୍ୟ ରହିଛୁ ଯୋଉ ରାଜା ବେହେରାଙ୍କର ଘର। ଦେଖନ୍ତୁ କୋଭଳି ଭାବରେ ସେମାନେ ଭାଙ୍ଗି ପଡିଛନ୍ତି। ସେମାନେ ମଧ୍ୟ ଚାହିଁ ବସିଛନ୍ତି କେତେବେଳେ ରାଜା ବେହେରାଙ୍କ ମର ଶରୀର ଆସିବ ଆଉ ସେମାନଙ୍କ ନିକଟରେ ପହଞ୍ଚି। ଆଜ୍ଞା, କଣ କହିବେ? ରାଜାଙ୍କର ମୃତ୍ୟୁ ଖବର ଆସୁଛି, କେତେ ଭାଙ୍ଗି ପଡିଛନ୍ତି ଆପଣ? ସମସ୍ତେ ସଦାବେଳେ ଭାଙ୍ଗି ପଡୁଛି। କାଲିଠୁ ଆମେ ଭାଙ୍ଗି ପଡୁଛୁ। ଏ ପରିବାର ତାଙ୍କର ରହିଛୁ ଆମେ ଭାଙ୍ଗିକିରି। ସେ ଗୁହାରେ ପଡ଼ିଥିଲେ ବୋଲି ଶହୀଦ ମୃତ୍ୟୁବରଣ କରିছে ବୋଲି ଆମେ କାଲିଠୁ ରାତିରେ ଭାତ ଖାଇନି କି ପାଣି ଖାଇନି, କିଛି ଖାଇନି। ଏখানে ଭାଙ୍ଗି ପଡ଼ିକି ରହୁଛି ଆଜ୍ଞା। ଆଜ୍ଞା, କଣ ନିବେଦନ କରିବେ ଆପଣ? ରାଜାଙ୍କର ଯେହେତୁ କର୍ଣ୍ଣାଟକରେ ମୃତ୍ୟୁ ହୋଇଛି, ମର ଶରୀରକୁ ଯେହେତୁ ପହଞ୍ଚିବା ପାଇଁ ନିବେଦନ କରିବେ କି ସହାୟତା ପାଇଁ ନିବେଦନ କରିବ କି ସରକାରଙ୍କ ନିକଟରେ? ତାକୁ ନିବେଦନ କରୁଛୁ ତାର ବୋର୍ଡଟା ଆସିବା ପାଇଁ, ତାପରେ ବି ତାଙ୍କର କ୍ଷତିପୂରଣଟା ଯାହା ଅଛି ତାଙ୍କୁ ଦେବା ପାଇଁ ଆମେ ନିବେଦନ କରୁଛୁ ଆଉ। ଦେଖନ୍ତୁ, ପୁରା ରାଜା ବେହେରାଙ୍କର ଘରର ଦୃଶ୍ୟ ଦେଖାଉଛି, କୋଉଭଳି ଭାବରେ ସେମାନେ ଭାଙ୍ଗି ପଡିଛନ୍ତି, କାନ୍ଦ ବୋବାଳିରେ ଫାଟି ପଡୁଛି ଏ ଯୋଉ ଖିରିସାହି ଗାଁ ରାଜା ବେହେରାଙ୍କ ପରିବାର। ଦେଖନ୍ତୁ କୋଉଭଳି ଭାବରେ ସେମାନେ ସେମାନଙ୍କ ପୁଅକୁ ହରାଇ ବର୍ତ୍ତମାନ କାନ୍ଦ ବୋବାଳିରେ ଫାଟି ପଡୁଛି। ଏବଂ ଦେଖନ୍ତୁ କୋଉଭଳି ଭାବରେ ବର୍ତ୍ତମାନ ଆମେ ସେଇ ଗାଁରେ ରହିଥିଲୁ। ସେମାନେ ନିବେଦନ କରିବା କଥା ଯେ କିପରି ରାଜା ବେହେରା ଯେହେତୁ ଏକ ଯୋଉ ଘରର ମୁଖ୍ୟ ମୁରବୀ ଥିଲେ, ସେ ମାନେ ପ୍ରତିପୋଷଣ ମଧ୍ୟ ଘରର ପ୍ରତିପୋଷଣ କରୁଥିଲେ। ଗ୍ରାମବାସୀ ଯୋଉ ଯିଏ ରହିଛନ୍ତି ଖିରିସାହି ଗ୍ରାମବାସୀ ମଧ୍ୟ ନିବେଦନ କରୁଛନ୍ତି, ତାଙ୍କ ନିକଟରେ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚନ୍ତୁ। ଯୋଉ କମ୍ପାନୀ ତାଙ୍କୁ, ଯୋଉ ସାହୁକାର ତାଙ୍କୁ ନେଇଥିଲେ, ଯୋଉ ଟ୍ରଲର ମାଲିକ, ତାଙ୍କୁ ମଧ୍ୟ ସହାୟତାର ହାତ ବଢାନ୍ତୁ ଏବଂ ତାଙ୍କ ମର ଶରୀର କିପରି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଖିରିସାହି ଗାଁରେ ପହଞ୍ଚିବା ପାଇଁ ସେ ନିବେଦନ କରିଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।